ଅଲରାଇଟ୍ ତ ଆଜ୍ଞା ମାନେ ନମସ୍କାର, ମୋର ନାଁ ହେଉଛି ପିଣ୍ଟୁ ବାବୁ, ଆପଣ ମାନେ ଦେଖୁଛନ୍ ସମ୍ବଲପୁରୀ ବ୍ଲଗ୍। ତ ଆଜ୍ଞା ମାନେ ଆଜି ଆମେ ଯାଉଛୁ ଖରିଆର, ଯାଉଛୁନି ଯାଉଛେ ଏକଲା ଅଛେ, ବାଇକି ଦେଖିପାରୁଥିବେ। ଆଉ ଆଜି କେନ୍ତି ଲାଗି ଯାଉଛେ ମାନେ ଆପଣମାନେ ଥମ୍ନେଲ୍ ତ ଦେଖି ଏକା ଥିବେ ନା, କେନ୍ତି ଲାଗି କି ବେଲେ ଆଜି ମୁଇଁ ଗୋଟେ ଆଜି ନେଇ ବହୁତ ଦିନରୁ ପ୍ଲାନିଂ ଗୋଟେ କରିଛେ କି ଆପଣମାନର ଜାଣିଛନ୍। ଗୋଟେ ପହଲା ମୁଇଁ ଭିଡ଼ିଓଟେ ଆଣିଥିଲି କି ଆଲୋକ ଭାଇ ସହ, ଯଦି ଆପଣମାନେ ଯଦି ଇଣ୍ଟରଭ୍ୟୁ ବ୍ଲଗ୍ ଦେଖ୍ବା ଲାଗି ଚାହୁଁଛନ୍ ବେଲେ ଆପଣମାନେ କମେଣ୍ଟ କର। ଆପଣମାନର ଏତେ ଗୁଡ଼ା କମେଣ୍ଟ ଦେଖିକିନା ବାପରେ ବାପ, ମୁଇଁ ତ ଠିକ୍ ଅଛେ ଚାଲ ଗୋଟେ ବନାମା ଭାବ୍ଲି। ଆଉ ଆଲୋକ ଭାଇକେ ବି କହିଦେଇଛେ କି ସେମାନର ବି ଖରିଆର୍ତି କାମ ଅଛେ, ତ ସେନେ ଯିମୁ। ସେମାନେ ବି ଆସୁଛନ୍ ନା କି ଯିବି ଥିବେ ନା, ମୁଇଁ ତ କଲ୍ କରିଥିଲି ଯେ ବୋଡ଼େନରୁ ଆଗେ ଗଲୁ ନା କହୁଥିଲା। ତାର୍ପରେ ସେନେ DSLR ଲାଗି ବି କହିଦେଇଛେ ଆମର ଦାଦା ଗୋଟେକେ, ଆଉ ମୋର ଫ୍ରେଣ୍ଡ ଗୋଟେ ବି ଯେନ୍ଟାକି ଗୋଟେ ଚିତ ମୋର ଫ୍ରେଣ୍ଡ, ଆପଣମାନେ ଜାଣି ଏକା ଥିବେ। ଆଉ ବହୁତ କିଛି ହେବା ୟାର, ମଜା ଲାଗ୍ବା। ଆଜି ବହୁତ ଦିନରୁ ହେନ୍ତା ହାତ ଧରିକିନା କ୍ୟାମେରାକେ ଖରିଆର ଯାଉଛେ, ଆଉ ବେଶୀ ଲୋକ ଭାବସନ୍ କି ମୁଇଁ ଖରିଆର ରହେ। ଖରିଆର ମୁଇଁ ନିଶେ, ମୁଇଁ ବୋଡ଼େନ ରହେ। ଖରିଆରରେ ମୁଇଁ ବହୁତ ଗୁଡ଼ା କାମ ଥିସି ମୋର, ଯେନ୍ତାକି କ୍ୟାମେରାମ୍ୟାନ୍ ବି ଗୋଟେ, ମୁଇଁ ୱେଡ଼ିଂ ଫଟୋଗ୍ରାଫର ଭିଡ଼ିଓଗ୍ରାଫର, ତ ସେଥିର୍ଲାଗି ବି ବହୁତ ଜ୍ୟାଦା ମୁଇଁ ଖରିଆରେ ରହିସି। ଆଉ ବହୁତ ଗୁଡ଼ା କାମ ବି ଥିସି ମୋର, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର ନେଇ କରିପାରେ। ତ ଏତ୍କି ଏକା କହିବି, ଇନରୁ ଚାଲ ଫଟ୍ ଫଟ୍ ବାହାରମା ଯିମା, ଏକଲା ଅଛେ ରାସ୍ତାରେ, କିଏ ବି ନେଇ ନା, ବାଇକ୍ ବି ଆନା ଜାନା ନେଇ ହେବାର, ତ ଇନରୁ ଯିମା ଜଲ୍ଦି ଜଲ୍ଦି। ଆଉ ଖରିଆରରେ ଯିକିନା ଏକା କଥାବାର୍ତ୍ତା ହେମା, ଚାଲ। ତ ଏବେ ଆମେ ଭେଟିଛୁ ଆଲୋକ ଭାଇକେ, ଯେନ୍ କି ମୁଇଁ ଘରରୁ ବାହାରିଲି, ଆଉ ଏବେ ଆଲୋକ ଭାଇ ଆମର ସାଙ୍ଗେ ଅଛତ। ତ କେନ୍ତି ଲାଗି କି ବେଲେ ଇମନ୍କେ ଟିକେ ସପିଂ କରବାର ଥିଲା, ଆଉ ଇଣ୍ଟରଭ୍ୟୁ ଭିଡ଼ିଓ ତ ସେନେ ହେବା ନା, DSLR ସବୁ କିଛି ରେଡ଼ି ଅଛେ, ଆଉ ଯିମା। ତ ଇମନର ତମର କାମ ସରିଲା, ସରିଗଲା ସପିଂ କରିକିନା, ତାର୍ପରେ ସିଧା ଆମର ସେଟ୍କେ ଯିମା, ଯେନ୍ନା କି ଆମେ ଇଣ୍ଟରଭ୍ୟୁ କରମୁ। ତ ଇନରୁ ଚାଲ ବାହାରମା, ଆଉ ଯିମା ଚାଲ। ଏତ୍କି କଲା, ତ ଏବେ ଆମେ ପହଞ୍ଚିଛୁ ବିଟୁ ମଲ୍ ଭିତରେ ନା, ଏଣ୍ଟର କରିଛୁ। ଆଉ ଆଲୋକ ଭାଇ କେଣେଟା କିଣିବ ଦେଖମା, ତ କାଣା କାଣା ଦେଖ ଟିକେ ଚୁଜ୍ କର, ଭଲ ଭଲଟା ଆଉ କିଣ। କେଣ୍ଟା ଜିନ୍ସ କେ ସାଇଜ କହ, ସାଇଜ କହ, 28। ତ ଆଲୋକ ଭାଇକେ 28ର ଗୋଟେ ସାଇଜ୍ର ଗୋଟେ ଜିନ୍ସ ଦରକାର, ସେଥିର୍ଲାଗି ଆମେ ଟିକେ ବାଛୁଛୁ। ଆଉ ଆମର ପଛଆଡ଼େ ଯେତେ ବି ଅଛନ୍ ସବୁ ଲୋକ ଦେଖିକିନା ହସୁଛନ୍, କେନ୍ତି ଲାଗି କି କେନୁ ଇ ଜଙ୍ଗଲିଆ ମାନେ ପଲେଇ ଆସିଲା ହେନ୍ତି ଭାବୁଛନ୍, ଲେକିନ୍ ଭାଇ ନେଇ ଜାନ କେଣ୍ଟା କରବ ଦେଖାଯୁ। ତମେ କେଣ୍ଟା ବାଛ, ଘିନ କିଛି ଗୋଟେ ଟିସର୍ଟ ନେବ ନା ଆଲୋକ ଛୋଟ ବେଲେ ଦେଖିଥିଲି, ଏବେ କେଡ଼େ ହେଲା। ଫାଇନାଲି ଆଲୋକ ଭାଇ ତାଙ୍କର ଯେତେ ସାମାନ କିଣିବାର ଥିଲା ସବୁ କିଛି କିଣି ସାରିଲେନି, ଆଉ ମୋର ଲାଗି ବି କିଛି ଗୋଟେ କିଣିବାର ଥିଲା ଯେ ନେଇ କିଣିବାର, ତ ମୁଇଁ ଦେଖିବି ମୋର ହେନ୍ତି ବି ଟାଇମ୍ ଅଛେ ଭାଇ। ଆମେ ଗରିବ ଲୋକ, ଆମେ ଛୋଟିଆ ମୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା, ଏମାନେ ଲାଖ ଲାଖ ସବସ୍କ୍ରାଇବର ଧରିକିନା ବସିଛତ ଭାଇ, ପଇସା ବି ମୋଟା କମାଉଥିବେ, ସେଥିର୍ଲାଗି ଘିନୁଛତ ଆଲୋକ ଭାଇ। ତ ଆମର କମ୍ ସବସ୍କ୍ରାଇବର ଅଛେ, କମ୍ ପଇସା ମିଳୁଛେ, ତ ହେତ୍କି କିଛି ନାଇଁ, ଆମେ ଶସ୍ତା ଶସ୍ତା ଜିନିଷ କିଣିବା ଲୋକ ଭାଇ। ତ ଇନରୁ ଚାଲ ବାହାରମା, ଆଉ ଯିମା ରାଇଟ୍ ଭାଇ। ଯେତେ ବି ଆଲୋକ ଭାଇ ଆମେ ସବୁ କିଛି ସପିଂ କରିସାରିଲୁ ନା, ଆଉ ଇନରୁ ଏବେ ବିଟୁ ମୋରରୁ ଡାଇରେକ୍ଟ ଆମେ ଯିମା, ଆମର ଇଣ୍ଟରଭ୍ୟୁ ଏବେ ହେବା, ଷ୍ଟାର୍ଟ ହେବା, ତ ସେନା ସେଟ୍ଅପ୍ ସବୁ କିଛି କର୍ମା, ଯିମା। ତ ଫାଇନାଲି ଆମେ ସବୁ ଲୋକ ପହଞ୍ଚିଛୁନ ଆମର ଯେନ୍ ଲୋକେସନ୍, ଯେନ୍ନା ଆମର ସୁଟ୍ ହେବା। ଆଉ କେନ୍ଟା ଏଇଟା, ଥରେ ଆମେ ଆସିଥିଲୁ ନା ଯେନ୍କି ଆପଣମାନେ ଦେଖିଛନ୍, ଛତ୍ରଙ୍ଗ ଡ୍ୟାମ୍, ଯେନ୍ଟାକି ୱାଟରଫଲ୍ କହିଛୁଁ ଆମେ, ଉପରେ ନେ ଅଛେ। ଆଉ ଆଲୋକ ଭାଇ କେନ୍ ନା ଗଲ, ହଜିଗଲା କେ, ପୁରା ଲାଷ୍ଟ ବି ଅଛ ଆଲୋକ, ଓ ହେନ୍ତା କିଛି ଅଛେ। ଆପଣମାନ୍କେ ମୁଇଁ ଥରେ ଆନିକିନା ଦେଖିଛେ ନା, ଫିର୍
ମାନେ ଚାଲି ଚାଲି କରି ଅଧାଧୁରୁ ଆସିଗଲ ନା ଟିକେ ଆମକେ ଉପରେ ଯିବାର ଅଛେ ସବୁ ଯାଉଛନ୍ ତ ଚାଲ ଯିମା ଇନରୁ ଲେକିନ୍ ସିନ୍ ଯେନ୍ଟା ଅଛେ ଏକଦମ କଡ଼କ ଦିଶୁଛେ ଆପଣମାନଙ୍କୁ ଦେଖଉଛେ ମୁଇଁ ଆଲୋକ ଭାଇ ଯେନ୍ ଅଛନ୍ ସେମାନେ ପୁରା ଥକିଗଲେନେ ଏକଦମ ଉପରେ ନା କେନ୍ତିଲାଗି ବହୁତ ବଡ଼ ଜଙ୍ଗଲ ହେ ଉପରେ ଆମକେ ଯିବାର ପଡ଼ୁଛେ କେନ୍ତା ଲାଗୁଛେ ଭାଇ ନି କହ ଏଇଟା ତ ପୁରା ହାଲତ ବ୍ୟାଣ୍ଡ ହେଇଗଲାନେ ଆଲୋକ ଭାଇ ବ୍ୟାଣ୍ଡ ପୁରା ଫୁଲ ବ୍ୟାଣ୍ଡ ଭିତରି ଗଲା ଦେଖୁଛ ତ ଏକଦମ ଆଉ ଆମେ ଥରେ ଇନା ଆସିଥିଲୁ ନା ବାକି ଏବେ ଆର ଥରେ ଆସିଛୁ ଏବେ ପାଣି ଟିକେ ଜ୍ୟାଦା ଯାଉଛେ ସେଥର ଯେନ୍ ଆମେ ଆସିଥିଲୁ ସେବେଲେ ଟିକେ ପେନ୍ କମ୍ ଯାଉଥିଲା ତ ଚାଲ ଯିମା ଆଉ ଦେଖମା ଆପଣ ମାନେ ମୋର ଚେହେରାକେ ଦେଖିକିନା ମୋର ହାଲତର ପତା ଲଗେଇ ପାରିବେ ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମେ ଯେନ୍ ଆମର ଲୋକେସନ୍ ଆସବାର ଥିଲା ଯେନ୍ଟାକି ଆମର ଛତ୍ରଙ୍ଗ ଡ୍ୟାମ୍ ଇନେ ଆମେ ଇଣ୍ଟରଭ୍ୟୁ ଭିଡ଼ିଓଟେ ସୁଟ୍ କରବାର ଅଛେ ଆଉ ଏବେ ପାଞ୍ଚ ବାଜିଲା ନା ବାକି ଏବେ ଗାଧମୁ ଇନେ ଟିକେ ତାରପରେ ଆମେ ଷ୍ଟାର୍ଟ କରମୁ ହେଟା ମହାଜନ କହ ବହୁତ ମେହନତ କରଛେ ବୁଆ ହେତିର୍ ଲାଗି ଲାଇକ୍ ଆର୍ କମେଣ୍ଟ ଆର୍ ସେୟାର କିରି ମାରବ ମୋର ଲାଗି ଖୁବ୍ ଦିନ ଫେର୍ ପିଣ୍ଟୁ ସମ୍ବଲପୁରୀ ବ୍ଲକ୍ ଟି ଆସିଛେ ବହୁତ ଦିନରୁ ଆସିଛି ତ ଭାଇ ଆମର ସମ୍ବଲପୁରୀ ବ୍ଲକ୍ ଟି ତ ଇନେ ଏବେ ଆଲୋକ ବି ଗାଧବେ ମୁଇଁ ବି ଗାଧବି ସଭେ ଟିକେ ଟିକେ ଗାଧମା ତାର ପଛେ ଇନେ ଷ୍ଟାର୍ଟ କରମୁ ଆଉ ପୁରା ଟାଙ୍ଗରୁ ହେଇଛି ତ ଆମର ଚିତ ଭାଇ କ୍ୟା ବୋଲଛ ରାଇଟ୍ ତ ଚାଲ ଷ୍ଟାର୍ଟ କରମୁ ତଲେ ଆସିଛୁ ଇନେ ବି ୱାଟରଫଲ୍ ଅଛେ ତ ଇନେ ଏବେ ଆମେ ଗାଧମୁ ଆଉ ଦେଖିପାରୁଥିବେ ଆଲୋ କେନ୍ତା ଗାଧମୁ ତ ଚାଲ ଚାଲ ଜଲ୍ଦି ଗାଧମୁ ସବକେ ମୋର ନମସ୍କାର ମୁଇଁ ହଉଛେ ବାଘ ଜଙ୍ଗଲର ବାଘ ଘରର ବାଘେ ହଁ ଏମିତି ଅରିଜିନାଲ ବାଘଲି ସେ ତ କାଣା କହମି ଯେତେ ବି ଆମର ପିଣ୍ଟୁ ଦା ପିଣ୍ଟୁ ସମ୍ବଲପୁରୀ ବ୍ଲଗର ଯେତେ ବି ସବସ୍କ୍ରାଇବର ଭାଇମାନେ କମେଣ୍ଟ କଲ ବହୁତ ଭଲ ଲାଗ୍ଲା ଆଉ ଦାଦା ବି ଗୋଟେ ସୁଯୋଗ ଦେଲେ ତାଙ୍କର ଚ୍ୟାନେଲରେ ଗୋଟେ ଇଣ୍ଟରଭ୍ୟୁ ଭିଡ଼ିଓ ବନାବାର ଲାଗି ତ ବହୁତ ଭଲ ଲାଗ୍ବା ତ ଚାଲ ଷ୍ଟାର୍ଟ କରମା କେଁ ବୋଲଛ ଠିକ୍ ଅଛେ ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କରମା ଚାଲ ଭଲ ଲାଗ୍ଲା ମାର ମାର ହେଲା ତ ଭାଇ ତାରପରେ ଆପଣ ତ ଆର ଗୋଟେ କ୍ୱେଶ୍ଚିନ୍ ଯେନ୍ କି ତମର ଯେନ୍ ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ଯେନ୍ ଆସିଲା ସେଇଟା କେତେ ଆସିଲା ଟିକେ ଆମର ଦର୍ଶକମାନଙ୍କୁ କହ ବହୁତ ଲୋକ ଆମକେ ପଚାରୁଥିଲେ ତ ଆଲୋକ ଦାର କେତେ ହଜାର ଆସିଲା କେତେ ଟଙ୍କା ଆସିଲା ବୋଲିକରି ତ ଫାଷ୍ଟ ପାର୍ଟ ଦେଖ ମୋର ଚ୍ୟାନେଲ ତ ସର୍ଟ ଚ୍ୟାନେଲ ଥିଲା ଏବେ ଏବେ ବ୍ଲଗ୍ ଫ୍ଲଗ୍ ଟିକେ ବନଉଛେ ସର୍ଟ ଚ୍ୟାନେଲ ବୋଲେ ତମେ ଯେତେବେଳେ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ ଷ୍ଟାର୍ଟ କରୁଥିଲ ସେବେଳେ ତମେ କେନ୍ ମୋବାଇଲ ଧରୁଥିଲ କେନ୍ ମୋବାଇଲ ୟୁଜ୍ କରୁଥିଲ ମାନେ ଭିଡ଼ିଓ ବନଉଥିଲ ସେଠି ଏଡ଼ିଟ୍ କରିକି ଡାଲୁଥିଲ ତ ସେ ମୋବାଇଲର ନାଁ କେନ ଥିଲା ମୋବାଇଲ ଭିଭୋ ଭିଭୋ ୱାଇ ଭିଭୋ ଭି 91 ବୋଧେ ମୋର ବି ହାଲତ ଥିଲା କାଣା କହିବି ଆପଣମାନଙ୍କୁ ତ ଏବେ କେନ୍ ମୋବାଇଲ ୟୁଜ୍ କରୁଛ ଏବେ ଟିକେ ଭାବିଲି କି ଗୋଟେ ଧରି ଆଣୁଛୁ କେନ୍ଟା ୱାନ୍ ପ୍ଲସ୍ ୱାନ୍ପ୍ଲସ୍ ନଟ୍ ଟୁ ୱାନ୍ପ୍ଲସ୍ ନଟ୍ରେ ଏକା ମୁଇଁ ସବୁ ଭିଡ଼ିଓ ବନାସି ଏବେ ଯେନ୍ ସେ ସର୍ଟ ଭିଡ଼ିଓ ମାନେ ବି ଅପଲୋଡ଼ କରୁଛେ ବ୍ଲର୍ ଫ୍ଲର୍ ହେସି ତମେ DSLR ଫିଏସ୍ଲାର୍ ବନାସ କେ ବୋଲି କହସ ନାଇଁ କିଛି ନେଇ ସେ ଇଥିରେ ଏକା ବନାସି ମୋବାଇଲରେ ଏକା ଭିଡ଼ିଓ ଦିଛେ ତ ଫାଇନାଲି ଆମର ଯେନ୍ ବି ଥିଲା ଇଣ୍ଟରଭ୍ୟୁ ଭିଡ଼ିଓ ଆଲୋକ ଭାଇ ସଙ୍ଗେ ସେଟା ଆମର ସରିଗଲା ଆଲୋକ
केंदा लागला वीडियो बनि देखबो डिस्प्ले तो चढ़की जे बार लागू छे हां आरो हमर कैमरामैन को आय ना हो हमर कैमरामैन भाई 90D यानी कि ना एस्थिलु कैनन 90D आरो भल से शूटिंग करिछु तो केंदा लागला तुमके भली छे तो बहुत भल लागला आरो हमर दुईटा छोटा छोटा जान माने आरो तो आलोक भाई तो हंता का तो फाइनली आमर इंटरव्यू वीडियो एकदम सरीगला अंधार ही गला ना पूरा सबे आमर जते भी आसीथिलु सब आसुछन डीएसएलआर धरि चित्त केंदी लागी कि इने मते फोटो गोटे नबार अछे इदे पचाड़े वाटरफॉल इने जेने अछे थंबनेल लागी फोटो टे क्लिक करबार अछे तो आशा करछे वीडियोटा आपन मानके बहुत भल लागी थीवा भल लागी छे बोले लाइक कमेंट शेयर आउ सब्सक्राइब कर देबे तो आगे माने भेटम नेक्स्ट वीडियो रे तबे तक टिल देन।